ବ୍ରଜରାଜ ନଗର ବିଜେଡିରେ ଗୋଷ୍ଠୀ କନ୍ଦଳ। ମନ୍ତ୍ରୀ ନବ ଦାସ ଓ କିଶୋର ମହାନ୍ତିଙ୍କ ଗୋଷ୍ଠୀ ଭିତରେ ଟଣାଓଟରା। ସହମତି ଭିତରେ ହୋଇପାରୁନାହିଁ ପ୍ରାର୍ଥୀ ଚୟନ। ଦୁଇ ଗୋଷ୍ଠୀକୁ ବୁଝାଉଛନ୍ତି ସାଂଗଠନିକ ସମ୍ପାଦକ ବବି ଦାସ। ବିଜେଡି ଭିତର ଗଣ୍ଡଗୋଳରେ ତୃତୀୟ ଜଣକ ଲାଭ ନ ହେଉ। ପ୍ରାର୍ଥୀ ବାଛିବା ପାଇଁ ଦଳୀୟ ସୁପ୍ରିମକୁ ଦାୟିତ୍ୱ ଦେଲେ ନେତା ଓ ମନ୍ତ୍ରୀ। କିଏ ହେବେ ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ? ଅଡୁଆ ତୁଟି ପାରୁନାହିଁ। ବିଜେଡିରେ ଦିନକୁ ଦିନ ନୂଆ ନୂଆ ଆଶାୟୀ ବାହାରୁଥିବା ବେଳେ ସେଠାରେ ଗୋଷ୍ଠୀ କନ୍ଦଳ ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରାର୍ଥୀ ଚୟନ ନେଇ ଅଡୁଆରେ ପଡ଼ିଛନ୍ତି ବିଜେଡିର ତୁଙ୍ଗ ନେତାମାନେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ଆଶାୟୀ ଥିବାବେଳେ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତି ବି ରେସ୍ରେ ଅଛନ୍ତି। ଦଳର ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତିଙ୍କୁ ସମର୍ଥନ କରୁଛନ୍ତି। ଦୁଇ ଗୋଷ୍ଠୀକୁ ମିଳିତ ଭାବେ କାମ କରିବାକୁ ବୁଝାଉଛନ୍ତି ନେତାମାନେ। ବୁଧବାର ବିଜେଡିର ବଡ଼ ନେତା ସ୍ଥାନୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ସହମତି ନ ହୋଇପାରିବା କାରଣରୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛନ୍ତି। ସମସ୍ତେ ଆଜି ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ ପୂର୍ଣ୍ଣ ପ୍ରାଣରେ ସେ ପ୍ରାର୍ଥୀଙ୍କୁ ଆମେ ସମର୍ଥନ ଦେଇ ବିଜୟ କରିବା ଦାୟିତ୍ୱ ଆମର। ଏ ପ୍ରସ୍ତାବ ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦିଆଗଲା, ସିଏ ଦାୟିତ୍ୱ ସେ ଚର୍ଚ୍ଚା ସମ୍ପର୍କରେ କେବଳ ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରଣ କରିପାରିବେ, ଆଉ କେହି ନିର୍ଦ୍ଧାରଣ କରିପାରିବେ। ଆଜି ପ୍ରସ୍ତାବରେ ଗୃହୀତ କରିକି ଆମେ ପଠେଇ ମୁଁ ଯାଉଛି ଆଜି ପଠେଇକି ଉପସ୍ଥାପନ କରିଦେବୁ ହେଲା। ଏଇଟା ହେଉଛି ପାର୍ଟିର ଯାହା ଶୃଙ୍ଖଳିତ ବ୍ୟବସ୍ଥା, ସେ ବ୍ୟବସ୍ଥାରେ କିଏ ହେବେ କ'ଣ କରିବେ ତାର ସମସ୍ତ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସଭାପତି ସେ ଯୋଗାଯୋଗରେ ଅଛନ୍ତି, ସିଏ ତାଙ୍କର ସେ ସମ୍ପର୍କ ନିଷ୍ପତ୍ତି କରିବେ। ଯାହା ନିଷ୍ପତ୍ତି କରିବେ ତାକୁ ପାର୍ଟି ପୂର୍ଣ୍ଣ ପ୍ରାଣରେ ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲା ପାର୍ଟି ବ୍ରଜରାଜନଗର ପାର୍ଟି ପୂର୍ଣ୍ଣ ପ୍ରାଣରେ ଆକୁ କାର୍ଯ୍ୟକାରୀ କରି ସଫଳ କରିବ। କିଏ ବିଜେଡି ପ୍ରାର୍ଥୀ ହେବେ ସେ ନେଇ ସ୍ଥାନୀୟ ମନ୍ତ୍ରୀ ନବ ଦାସ ମଧ୍ୟ ପତ୍ତା ଖୋଲୁନାହାନ୍ତି। ଓଲଟି ଝିଅ କଥା ପଚାରିଲେ ଚିହିଁକି ଉଠୁଛନ୍ତି। ସେପଟେ ଏବେ ନୁହେଁ, ପ୍ରାର୍ଥୀ ଚୂଡ଼ାନ୍ତ ହେବା ନେଇ ଆହୁରି 5-6 ଦିନ ଲାଗିବ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ଆମେ ସମସ୍ତେ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିବୁ। ମୋର ଦୃଢ଼ ବିଶ୍ୱାସ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ 50,000 ଉପରେ ଉଭୟ କନ୍ଷ୍ଟିଚୁଏନ୍ସିରେ ଆମେ ବିଜୟ ଲାଭ କରିଛୁ, 40-50,000 ଭିତରେ। ତେଣୁ ମୋର ଦୃଢ଼ ବିଶ୍ୱାସ ଆଗାମୀ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ ନିଶ୍ଚିତ ଭାବରେ ସେ 70,000 ଉପରେ ବିଜୟ ଲାଭ କରିବ, ପ୍ରାର୍ଥୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଆଚ୍ଛା, ଚର୍ଚ୍ଚା ଆପଣମାନେ କରୁଛନ୍ତି, ଆମେ କେବେ କି କହିଛୁ ଯଦି କୁହନ୍ତୁ। ମୁଁ ଆପଣଙ୍କୁ ଆଗରୁ କହିଛି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆଜି ଆମ ଦଳ ପାଇଁ ସେଟା ହେଉଛି ଫାଇନାଲ। ଆମର ଦେଖନ୍ତୁ, ଏଇଟା ଆଜି ନୋଟିଫିକେସନ୍ ହେଇଛି, ଆଗାମୀ 31 ତାରିଖରେ ମେ 31 ତାରିଖରେ ଭୋଟ୍ ହେବ, 11 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଅଛି। ଆମର ଆଜିର ବୈଠକଟା ମେନ୍ ବୈଠକ ଯେ ଆମର ନବୀନ ପଟ୍ଟନାୟକ ସେ ଯାହାକୁ ବି ଟିକେଟ୍ ଦିଅନ୍ତୁ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିକିରି ତାକୁ ବହୁତ ସଂଖ୍ୟାରେ ଜିତେବା, ଏଇଟା ଗୋଟେ ମିଟିଂ ହେଇକିରି ଆମର ଫାଇନାଲ ହେଇଛି। ଏବଂ ଆଗାମୀ ଦିନରେ ଆମର MLA ନିର୍ବାଚନରେ ଆମେ ଯେତିକି ବି ଭୋଟ୍ରେ ଜିତିଥିଲୁ ତାର ବହୁତ ଅଧିକା ଭୋଟ୍ ଆମେ ପଞ୍ଚାୟତ ନିର୍ବାଚନ ପାଇଁ। ବିଦ୍ରୋହୀ ପ୍ରାର୍ଥୀଙ୍କୁ ଚେକ୍ ଦେବା ଲାଗି ନାମାଙ୍କନ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ। ଏସବୁ ମଧ୍ୟରେ ଶେଷ ମୁହୂର୍ତ୍ତରେ ନିଜର ପ୍ରାର୍ଥୀ ଘୋଷଣା କରିବ ବିଜେଡି। ରିପୋର୍ଟ, ଓଡ଼ିଶା ରିପୋର୍ଟର।